बैठा करता है सामर्थी खुदा तेरा। खुदावन तेरे छूने से बड़े बड़े काम होते हैं। खुदावन तेरे छूने से बड़े बड़े काम होते हैं। खुदावन तेरे छूने से वो बड़े बड़े समझता है। राजमार्ग की धन्यवाद दवा शुरू है। हम लोग जाओ बड़े बड़े काम करता है सामर्थी खुदा तेरा। बड़े बड़े काम करता है सामर्थी खुदा तेरा। खुदावन तेरे छूने से बड़े बड़े काम होते हैं। खुदावन तेरे छूने से यीशु नाम में प्रार्थना करते हैं। ऐसा मत करो सब मैं कभी जाती देवा अपनी सिफा तू ही है देवा अपनी सिफा। लंगड़े चलाए तू मुर्दे दिलाए तू देता है जीवन नया। लंगड़े चलाए तू मुर्दे दिलाए तू देता है जीवन नया। करता है सामर्थी खुदा तेरा। तूफानों को थमा देता है सामर्थी खुदा तेरा। सामर्थी खुदा तेरा। ओ सामर्थी खुदा तेरा। ଆଉ ଗୋଟେ ଉଦାହରଣ ଦଉଛି। ଗୋଟେ ଯୁବା ପିଲା ଥାଏ ସକାଳୁ ଉଠି ଧନ୍ୟବାଦ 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 ହାଲେଲୁୟା ପ୍ରେଜ୍ ଗଡ୍ ହାଲେଲୁୟା ବଡ ପାଟିରେ କଥା ସବୁଦିନ। ଦିନେ ଶୈତାନ ଆସିକି ରାତି ହେଲା ଏଇ ତୁ ଏତେ ବଡ ବାତେ ଧନ୍ୟବାଦ ହାଲେଲୁୟା କଣ ପାଇଁ କରୁଛୁ? ଏ କହିଲା ଜାଣିନ ମୋ ପ୍ରଭୁ ମହାନ ଯୀଶୁ ମହାନ ବଡ ବଡ କାମ କରୁଛନ୍ତି। କଣ ବଡ ବଡ କାମ କରୁଛନ୍ତି? ସୁଫ ସମୁଦ୍ରକୁ ବିଭାଗ କରିକି ଇସ୍ରାଏଲ କରି ସାଙ୍ଗେ ସାଙ୍ଗେ ଶୈତାନ ତୁ ଦେଖିଛୁ ସୁଫ ସମୁଦ୍ର ବିଭାଗ ଏଟା ତୁ ଦେଖିଛୁ? ନା ଦେଖିନି ବାଇବଲ ପଢୁଛି ଆଉ। ଆରେ ଏଟା ମୁହାଣ ଥିଲା କମ କମ ପାଣି ଥିଲା ଅଳ୍ପ ଅଳ୍ପ ପାଣି ଲୋକମାନଙ୍କୁ ନେଇଗଲେ କଣ ନା ସୁଫ ସମୁଦ୍ର ବିଭାଗ ହେଲା। ତୁ ଜାଣିନୁ ନା ବାଇବଲ ଲେଖା ହେଇଛି ଦେଖିଛୁ ନା? ତା ମନରେ ଗୋଟେ ସଂଖ୍ୟା ଦେଇ ପଳେଇଲା। ଆଉ ସେ ଜମା ପ୍ରାର୍ଥନା କଲାନି ଧନ୍ୟବାଦ ଦେଲାନି ଚୁପ୍ ହେଇ ବସିଲା। ସକାଳ ହେଲେ ଚୁପ୍ ହେଇ ବସି ପ୍ରଭୁ ଦେଖିଲେ ଇଏ ତ ଶୈତାନ ତା ଭିତରେ ମନ ସନ୍ଦେହ କରି ଦେଇଛି ଆଉ ବାହାରିବନି ତା ପାଖକୁ ଯିବାକୁ ପଡିବ। ତା ପାଖକୁ ଗଲେ ବୁଝେଇଦେଲେ ତା ପରଦିନ ସକାଳେ ସେ ଜୋରେ ଧନ୍ୟବାଦ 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 ଆହୁରି ଜୋରେ ହାଲେଲୁୟା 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 ଭାଇ କହୁଛନ୍ତି ସେ କରୁଥାଏ। ଶୈତାନ ଆସି ଠିଆ ଆଜି କଣ ପୁଣି ଧନ୍ୟବାଦ ଦେଲୁଣୁ? ନା ତୁ ଯାହା କହିଲୁ ଠିକ କଥା ଯେ ଅଳ୍ପ ଅଳ୍ପ ପାଣିରେ ଇସ୍ରାଏଲ ଲୋକମାନଙ୍କୁ ନେଇଯାଇଥିଲେ ମୁହାଣ ଥିଲା ତୁ କହୁଛୁ ସତା। ଯଦି ଏଇଟା ଠିକ ତେବେ ଏଇଟା ବି ଠିକ ମନେ ରଖିଥା। ପରମେଶ୍ୱର ମତେ କହି କାଲି କହି ଯାଇଛନ୍ତି କଣ କହିଛନ୍ତି? ଅଳ୍ପ ଅଳ୍ପ ପାଣିରେ ମିଶରର ରଥ ସବୁ ବୁଳେଇ ମାରିଛନ୍ତି। ଏଇଟା ବି ସତ କଥା। ମନେ ରଖିଥା ଏଇଟା କୋଉ ସତ ଯେ ଅଳ୍ପ ଅଳ୍ପ ପାଣିରେ ଇସ୍ରାଏଲ ଲୋକମାନଙ୍କୁ ନେଇଗଲେ ପରମେଶ୍ୱର। ତାହେଲେ ଏଇଟା ବି ସତ କଥା ମନେ ରଖିଥା। ଅଳ୍ପ ଅଳ୍ପ ପାଣିରେ ମିଶରର ରଥ ପଶୁକୁ ସେ ବୁଳେଇକି ମାରିଲେ। ଆମେନ୍। ପରମେଶ୍ୱର ବଡ଼ ବଡ଼ କାମ କରନ୍ତି। ବେଳେବେଳେ ଶୈତାନ କ'ଣ କରେ ନା ସନ୍ଦେହ ପୁରେଇ ଦେବା ପାଇଁ ଚାହେଁ। ସନ୍ଦେହ ଦୂର କରିଦେବ ତାହେଲେ ପ୍ରଭୁ କାର୍ଯ୍ୟ କରିବେ। ବହୁତ କିଛି ସାକ୍ଷୀ ଆମ ଜୀବନ ଅଛି। ସମୟ ତ ନାହିଁ। ଆମର ଭାଇ ଜଣେ ବସିଛନ୍ତି ସୁବ୍ରତ ଭାଇ ରିଟାୟାର୍ଡ କଲେ। ରିଟାୟାର୍ଡ କରିବା 2 ଦିନ ଆଗରୁ ପ୍ରଭୁ କଥା ଆସି ବୁଲି ବୁଲି ପ୍ରାର୍ଥନା କରୁଛନ୍ତି ପ୍ରଭୁ ଗୋଟେ ମିରାକଲ କ'ଣ ଅଫିସରେ କରିବେ ତୁମ ପାଇଁ। ଆଉ 2 ଦିନ ଅଛି କ'ଣ ମିରାକଲ ହବ କିଛି ତ ହବାର ନାହିଁ। ଯାଇକି ଅଫିସରେ ପହଞ୍ଚନ୍ତି ଆଉ ହଠାତ୍ ଆଉ ଲେଟର ଆସିଲା ଆଉ ସେ କହିଲେ ଡାଇରେକ୍ଟର ଆଜ୍ଞା ମୋର ପ୍ରମୋସନଟା ହୋଇଯାଇଛି।
कौन अच्छी आती दिन अच्छी ऑफिस ड्यूटी मात्र केते घंटा प्रमोशन अटकी सागे सागे डायरेक्टर साइन कले एवं प्रमोशन पाई से रिटायर कले 2 दिन में अंदर अंदर प्रभु आश्चर्य करने वाला है 11-12 तारीख सदा कार्य 2-3 दिन आप बड़ बड़ आश्चर्य कार्य देखिए विश्वास कर हालेलुया पछरे दी जन भाई से बड़ हे हालेलुया हालेलुया उपमा बोरा डाली डुगुनी आ एरा खाई की खाली मातल की बसत नहीं प्रभु को धन्यवाद करते बोलो यीशु महाराजा की बोलो यीशु मसीह की बोलो यीशु राजा की बोलो यीशु राजा की हालेलुया हालेलुया आ गोटे गीत कोन बोलछ हैं ऐसा गाइबा स्तुति करिबा आनंदी बजाई बाजा आशा गाइबा स्तुति करिबा आनंदी बजाई बाजा जिसे आते न पता सिनो बोला की कथा आज सुना